ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ ମାଛ ତରକାରୀ। ତ ତା ପାଇଁ ଏଠି ମୁଁ ନେଇଯାଇଛି 750 ଗ୍ରାମ ରୋହି ମାଛକୁ, ଯେଉଁଟାକି ମୁଁ ପୁରାପୁରି ଭଲସେ ତାକୁ ଧୋଇ ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମାଛରେ ଟିକି ବି ଆମର ପାଣି ନାହିଁ। ତ ଏବେ ଏଥିରେ ମୁଁ ଦେଇଦେଉଛି 1/2 ଚାମଚ ହଳଦୀ ଗୁଣ୍ଡ, ଆଉ ମାଛ ଭାଜିବା ପାଇଁ ଆମେ ଯେତିକି ଲୁଣ ଦରକାର ସେଇ ହିସାବରେ ଏଥିରେ ମୁଁ ଲୁଣ ଦେଇଦେଲି। ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ ଏଥିରେ ମୁଁ ଦେଉଛି ପାଖାପାଖି 1.5 ଚାମଚ। ଆଉ ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍କୁ। ସବୁ ଜିନିଷକୁ ଦେଇକି ଆକୁ ଆମେ ପୁରାପୁରି ଭଲସେ ମିକ୍ସ କରିନେବା ଆଉ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିନେବା। ତ ଆପଣ ଯେତେବେଳେ ବି ମାଛ ଭାଜୁଛନ୍ତି, ଯଦି ଆପଣ ଏଇଭଳିକା ସବୁ ମସଲାକୁ ଆଡ଼୍ କରିକି ମାଛକୁ ଭାଜିବେ, ତାହେଲେ ମାଛ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ମାଛ ତରକାରୀ ନ ବନେଇକି ବାଜେ ସ୍ନାକ୍ ହିସାବରେ ଆପଣ ଆକୁ ଖାଇପାରିବେ। ଆଉ ଆମେ କର୍ଣ୍ଣଫ୍ଲୋର୍ଟା ଏଥିରେ ଏଥିପାଇଁ ଆଡ଼୍ କଲେ ମାଛରେ ଏଇଟା ବହୁତ ବଢ଼ିଆ ସେ କୋଟ୍ ହେଇକି ରହିବ। ମାଛ ଭାଜିବା ଦ୍ୱାରା ମାଛଟି ପୁରାପୁରି ଆମର ଗୋଟା ଗୋଟା ହେଇକି ରହିବ, ଆଉ ମାଛ ଭଜାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଏଠି ନେଇଛି 4ଟା ମିଡିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଏଠି ମୁଁ ପୁରାପୁରି କୁକ୍ କରିନେଇଛି ପାଖାପାଖି, ଆଳୁକୁ ମୁଁ 85% କୁକ୍ କରିଛି। ଆଉ ଏଠି ମୁଁ ନେଇଛି ସେମ୍ କରି ସେଥିରେ ଦେଇଦେଇଛି ଆଉ କିଛି ତେଲ। ତେଲକୁ ଆମେ ଚାରିଆଡ଼େ ପୁରାପୁରି ଭଲସେ ସ୍ପ୍ରେଡ୍ କରିଦେବା। ଆଉ ଗ୍ୟାସ୍ ଅଫ୍ ଫ୍ଲେମ୍କୁ ଏଠି ଆମେ ପୁରାପୁରି ହାଇରେ ରଖିଛି। ହାଇ ଫ୍ଲେମ୍ରେ ହିଁ ତେଲକୁ ପୁରାପୁରି ବଢ଼ିଆ ସେ ଗରମ କରିବେ, ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ। ତାପରେ ଗ୍ୟାସ୍ ଅଫ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ କରିଦେବା, ଗୋଟା ଗୋଟା କରିକି ସବୁ ମାଛକୁ ଦେଇନେବା। ତ ମାଛକୁ ଆପଣ ପୁରାପୁରି ହାଇ ଫ୍ଲେମ୍ରେ ପୁରାପୁରି ତେଲଟା ଭଲସେ ଗରମ ସାରିବା ପରେ ଦେଲେ ହିଁ ମାଛଟି ଆମେ ପୁରାପୁରି ଗୋଟା ଗୋଟା ହେଇକି ହେବ, ଆଉ ମାଛଟି ଆମେ ଜମା ବି ଭାଜିବୁନି। ତ ଦେଖନ୍ତୁ ଏଠି ଆମେ ସବୁ ମାଛ ହେଇକି ରେଡ଼ି ହେଇଯାଇଛି, ତାକୁ ଆମେ ଆରପଟ ସାଇଡ଼୍କୁ ଓଲଟି ନେବା। ଆଉ ମାଛର କଲର୍ ଏଠି ଆପଣମାନେ ଦେଖିପାରୁଥିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମାଛକୁ ଏଠି ମୁଁ ପୁରା କଡ଼ା କରିକି ଭାଜିଛି, ଯାହାଦ୍ୱାରା କି ମାଛ ଭଜାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଠି ଆମର ସବୁ ମାଛଗୁଡ଼ିକ ଭାଜିକି ରେଡ଼ି ହେଇଯାଇଛି, ଏବେ ଆକୁ ମୁଁ କାଢ଼ି ନେବି। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବଳି ଯାଇଥିବା ମାଛଗୁଡ଼ିକ ମଧ୍ୟ ଆମେ ଭାଜିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ମାଛ ଭଜାର କଲର୍ଟା ପୁରା ବହୁତ ବଢ଼ିଆ ଆସିଛି। ତ ଏଠି ମୁଁ ନେଇଛି ସେମ୍ କରେଇ, ଆଉ ଜମା ବି ତେଲ ଦେଇନି। ମାଛ ଯେଉଁ ଆମେ ଭାଜିଥିଲେ ସେଥିରେ ଅଳ୍ପ ଟିକେ ତେଲ ରହିଯାଇଥିଲା, ସେଇ ତେଲରେ ଆମେ ସବୁ ଗୋଟା ମସଲାକୁ ଦେଇକି ଭାଜିବା। ତ ଗୋଟା ମସଲା ଏଠି ଆପଣମାନେ ଦେଖିପାରୁଥିବେ ମୁଁ ନେଇଛି 1 ଚାମଚ ଜିରା, ଏଠି ମୁଁ ନେଇଛି 3ଟା ଡାଲଚିନିକୁ, 2ଟା ତେଜପତ୍ର ନେଇଛି, 10ରୁ 12ଟା ଏଠି ମୁଁ ନେଇଛି ଗୋଲମରିଚକୁ, ଆଉ ଖଣ୍ଡେ ଏଠି ମୁଁ ନେଇଛି ଗୁଜୁରାତିକୁ, ଆଉ ଲବଙ୍ଗ 3ରୁ 4ଟା ନେଇଛି। ସବୁ ଗୋଟା ମସଲାକୁ ଏଠି ଆମେ 10ରୁ 15 ସେକେଣ୍ଡ ଭାଜିବା ଲୋ ଫ୍ଲେମ୍ରେ। ଆଉ ଭାଜି ସାରିବା ପରେ ଏଥିରେ ମୁଁ ଦେଇଦେଉଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଗ୍ୟାସ୍ ଅଫ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ କରିନେଉଛି। ପିଆଜକୁ ଏଠି ଆମେ ଭାଜିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବାର ନାହିଁ। ପିଆଜଟି ଆମେ ଯେମିତି ସିଝିଯିବ ଆଉ ଯେଉଁଟା ପର୍ଯ୍ୟନ୍ତ କି ପିଆଜର କଞ୍ଚା ସ୍ମେଲ୍ଟି ଯିବ ହେରି, ସେଠା ପର୍ଯ୍ୟନ୍ତ ବାସ୍ ଆମକୁ ପିଆଜକୁ ଭାଜିବାର ଅଛି। ତ ପିଆଜଟି ଆମେ ଜଲ୍ଦି ଭାଜିବା ପାଇଁ ତାକୁ ମୁଁ କଭର୍ କରିକି ଛାଡ଼ି ନେଇଛି। ତ ଏଠି ଆପଣମାନେ ଦେଖନ୍ତୁ ପିଆଜଟି ଆମେ ପୁରା ଭଲସେ ଭାଜି ହେଇଛି, ଆଉ ପିଆଜ କଞ୍ଚା ସ୍ମେଲ୍ ମଧ୍ୟ ପଡ଼ିଛନ୍ତି। ତ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିନେବା। ଏଠି ମୁଁ ନେଇଛି ସେମ୍ କରେଇ ଦେଇଦେଇଛି, ଆଉ 2 ଚାମଚ ତେଲ, ଏଥିରେ ଆମେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଇଛେ 2 ବଡ଼ ଚାମଚ। ତ ଏଠି ଆମେ ଅଦା ରସୁଣକୁ ପୁରାପୁରି ଭଲସେ ଭାଜିବା, ଯେଉଁଟା ପର୍ଯ୍ୟନ୍ତ କି ଅଦା ରସୁଣ କଞ୍ଚା ସ୍ମେଲ୍ଟି ଯେମିତି ପଳେଇବ, ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଆପଣ ଗୋଟେ କଥା ମନେ ରଖିବେ, ମସଲାକୁ ଆପଣ ଯେତେ ଅଧିକ ସମୟ କଷିବେ, ଆପଣ ଯେକୌଣସି ବି ତରକାରୀ ବନାନ୍ତୁ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ଦେଇଦେଇଛି ତେଲରେ 1/2 ଚାମଚ ଲଙ୍କା ଗୁଣ୍ଡ ଆଉ 1/2 ଚାମଚ ହଳଦୀ ଗୁଣ୍ଡକୁ। ଯଦି ଆପଣ ତେଲରେ ଦେଉଛନ୍ତି ସବୁ ଗୁଣ୍ଡ ମସଲାକୁ, ତାହେଲେ ଗ୍ୟାସ୍ ଅଫ୍ ଫ୍ଲେମ୍କୁ ପୁରାପୁରି ଲୋ କରିକି ତାକୁ କଷିବେ, ନହେଲେ ମସଲା ଗୁଡ଼ିକ ଆମର ଜଳିଯିବ ଆଉ ତଳେ ମଧ୍ୟ ପୁରାପୁରି ଲାଗିଯିବ। ତ ମସଲାକୁ ଏଠି ଆମେ ଲୋ ଫ୍ଲେମ୍ରେ କଷିବା 2ରୁ 3 ମିନିଟ୍ ହେଇସାରିବା ପରେ ସେଥିରେ ମୁଁ ଦେଇଦେଲି ଟମାଟୋ ପ୍ୟୁରିକୁ। ତ ଏଠି ମୁଁ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ତା ସାଙ୍ଗରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛେ। ଯେତିକି ଆମ ତରକାରୀ ପାଇଁ ଲୁଣ ଦରକାର ସେହି ହିସାବରେ ଏଥିରେ ମୁଁ ଲୁଣକୁ ଦେଇଦେଇଛି। ତ ଏଠି ଆମେ କଷିସାରିବା ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ସ୍ଟାର୍ଟ ହେଇଯାଇଛି। ତାପରେ ଏଥିରେ ଆମେ ଦେଲେ 1 ବଡ଼ ଚାମଚ ଧନିଆ ଗୁଣ୍ଡକୁ, ଧନିଆ ଗୁଣ୍ଡକୁ ଦେଇକି ଆକୁ ଆମେ ଭଲସେ କଷିବା। ଯେହେତୁ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରୁଛେ, ତାକୁ ଯଦି ଆପଣ ଭଲସେ ନ କଷିବେ ତାହେଲେ ସେଇଟା ଟିକିଏ ଖଟା ଲାଗିବ। ତ ଏଠି ଆମେ ଦେଇଦେଇଛେ ଯେଉଁ ପିଆଜ ଆଉ ସବୁ ଗୋଟା ମସଲାକୁ ଭାଜିଥିଲେ, ସେଇଟା ଆମର ଟିକିଏ ଥଣ୍ଡା ହେଇସାରିବ, ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ତ ସେଇ ମସଲା ବଟାକୁ ଏଠି ମୁଁ ଦେଇଛି, ଆଉ ଆମ ମିକ୍ସିଂ ଜାର୍ରେ ଯେଉଁ ଟିକିଏ ମସଲା ରହିଯାଇଥିଲା ସେଥିରେ ମଧ୍ୟ ପାଣିକୁ ଆଡ଼୍ କରିକି ଏଥିରେ ମୁଁ ଦେଇଦେଇଛି। ଏବେ ଆମେ ମସଲାକୁ ପୁରାପୁରି ଭଲସେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଆମେ ମସଲା କଷିବା ହେଇଯାଇଛି 2ରୁ 3 ମିନିଟ୍, ଆଗରୁ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେଲେ। ଆଳୁକୁ ଏଠି ଆମେ ମସଲା ସହିତ ପୁରାପୁରି ଭଲସେ କଷିବା, ଯେମିତିକି ଆଳୁ ଭିତରକୁ ମସଲାର ସବୁ ଫ୍ଲେଭର୍ ଗୁଡ଼ାକ ଯିବ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ।
तो ये आम पखापाखि या तीन रु चार मिनिट पर्यंत कषि सारे देखिपे आम मसला टी पूरा ठीक हो जाए अल्प किसी कटा धनिया पत्र को धनिया पत्र को देखिए आम मसला को आहरी दूरी तीन मिनिट पर्यंत कषिबा आलु सहित तरकारी बनइले बेसर देखिए बनाऊ ना अदा रसुण देखिए आप गोटे थर ये प्रोसेस तरकारी को प्रस्तुत करूँ देखिबार टेस्ट पूरा पूरी अलग रहा खावाक भल लगे ये मुझे ग्रेवी ये पाखापाखि भात खायापाई टे झोल रखुची तो से दुई ग्लास पानी पानी को फुटापी ये किस समय छाड़ ना मुझे कभर करके छाड़ नौ तीन रु चार मिनिट पर्यंत मीडियम फ्लेम तो ये आप देखिए तो गोटे बॉयल आसवा स्टार्ट तो ये आम कह गोटा गोटा कर सब मूड़ी को देदेबा तो ये मुझे सब मछक दे दूँगी आ गैस फ्लेम को पूरा पूरी लो करदे लो करके ही आम मलू को पूरा कुक करवा जहाद्वे कि आलूटे आम जो 85% आम कुक करते बाकी ये सीझीज आम मछटा जो पूरा कड़ा करके भाजले से पूरा लो फ्लेम पूरा बढ़िया से सफ्ट हो जाए दुटा कंचा लंका को मझूर चीरा लगे देखिए जहाद्वे कि बहुत बढ़िया फ्लेवर आसो अल्प किसी कटा धनिया पत्र को हाफ चामच ये देदेले गरम मसला को लो फ्लेम आम कुक हाँपाई छाड़ ना आन रु चार मिनिट पर्यंत जहाद्वर कि मछटा आम पूरा पूरी सफ्ट हो जाए आलू जो आम अधा सीझा अच्छे से पूरा बढ़िया से सीझीज आर ग्रेवि कनसीस्टेन्सी टी ठीक हो गला तो आपड़ी का प्रोसेस बनातु निजे खातु अने को खुआ कमी लगे निश्चय मत कमेंट करके जहां।